1558 ମସିହା ଏପ୍ରିଲ 4 ତାରିଖ ଆଜିର ଦିନରେ ଇଂରେଜଙ୍କ ସହ ଯୁଦ୍ଧ ପରେ ରାଣୀ ଲକ୍ଷ୍ମୀବାଇ ଝାନ୍ସୀ ଛାଡ଼ି ଚାଲିଯାଇଥିଲେ। ଇଂରେଜ ସେନାକୁ ଜୋରଦାର ମୁକାବିଲା କରିଥିବା ରାଣୀ ଲକ୍ଷ୍ମୀବାଇ ଝାନ୍ସୀରୁ କାଳ୍ପି ବାଟ ଦେଇ ଗ୍ୱାଲିୟରରେ ପହଞ୍ଚିଥିଲେ। 1910 ଆଜିର ଦିନରେ ଶ୍ରୀ ଅରବିନ୍ଦ ପୁଡ଼ୁଚେରୀରେ ପହଞ୍ଚିଥିଲେ। ପରେ ପୁଡ଼ୁଚେରୀ ଶ୍ରୀ ଅରବିନ୍ଦଙ୍କ ଧ୍ୟାନ ଏବଂ ଆଧ୍ୟାତ୍ମିକ କେନ୍ଦ୍ରରେ ପରିଣତ ହୋଇଥିଲା। କଲିକତାରେ ଜନ୍ମ ନେଇଥିବା ଶ୍ରୀ ଅରବିନ୍ଦ 1950 ମସିହାରେ ପଣ୍ଡିଚେରୀ ଆଶ୍ରମରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରାଜ୍ୟର ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଅରୁଣା ମହାନ୍ତିଙ୍କର ଶୁଭ ଜନ୍ମତିଥି ଆଜି। 1960 ମସିହା ଏପ୍ରିଲ 4 ରେ ରାଜଧାନୀ ଭୁବନେଶ୍ୱରରେ ଜନ୍ମ ନେଇଥିଲେ ଅରୁଣା।